ଏବେ ଖବରଟା ପାଇଲି, ୟାଠୁ ଭଳି ଦୁଃଖ ଖବର ମୋ ପାଇଁ କିଛି ନୁହେଁ। ମାନେ ଏତେ ବଡ ଧକ୍କା, ଏତେ ବଡ ସକିଂ ନ୍ୟୁଜ୍ ମୁଁ ପାଇବି ବୋଲି କେବେ ଆଶା କରିନଥିଲି। ଏ ବର୍ଷର ଆରମ୍ଭରୁ ମୁନା ଭାଇଙ୍କର ସାଙ୍ଗରେ ମୋର ପରିଚୟ ହଉଛି। ମୋର ସେକେଣ୍ଡ ଫିଲ୍ମ ହଉଛି ଶୀତରାତ୍ରି। ଆଉ ଦେଖିବାକୁ ଗଲେ ମୁନା ଭାଇ ହଉଛନ୍ତି ମୋର ଜଣେ ସମ୍ପର୍କୀୟ ମଧ୍ୟ। ସେ ମୋର ସ୍ୱାମୀଙ୍କର ସାଇଡ଼ରୁ ସେ ମୋର ସମ୍ପର୍କୀୟ। ଆଉ ମୋର ମନେ ଅଛି ମୁନା ଭାଇଙ୍କ ସାଙ୍ଗରେ ଯେତେବେଳେ ମୁଁ ସେକେଣ୍ଡ ଫିଲ୍ମ କଲି, ମୁଁ ବହୁତ ସ୍ଥାନ ହେଇଥିଲି। ଆଉ ସେତେବେଳେ ଯେତେବେଳେ ଶେଷ ଶ୍ରାବଣ ଜଷ୍ଟ ରିଲିଜ ହେବାକୁ ଯାଉଥିଲା, ସେତେବେଳେ ମୋତେ ହିରୋଇନ ହିସାବରେ ସେ ମୋତେ ବାଛିଥିଲେ। ଆଉ ଆମେ ବାଲିଆରେ ଯାଇକି, ମୋର ମନେ ପଡ଼ୁଛି ମାସେ ଖଣ୍ଡେ ଥିଲୁ। ମୁନା ଭାଇ କେବେ ଆଖି ଉଠେଇକି କାହାକୁ ଅନାନ୍ତିନି। ଏତେ ଏତେ ଲମ୍ବା ଚଉଡ଼ା, ଗୋଟେ ଶାନ୍ତ ଭଦ୍ର ନମ୍ର ବ୍ୟବହାର ତାଙ୍କର। ତାଙ୍କର ଫିଲ୍ମ ମେକିଂର ଗୋଟେ ଅଲଗା ଷ୍ଟାଇଲ। ଆଉ ଏତେ ବର୍ଷ ହେଲା ମୁଁ ତାଙ୍କ ସାଙ୍ଗେ ଫିଲ୍ମ କରିନି, କିନ୍ତୁ ତାଙ୍କ ସାଙ୍ଗରେ ମୋର ଟଚ୍ରେ ଅଛି। ତାଙ୍କ ପାଖରେ ସ୍ପେଶାଲି ହେଉଛି ଦିଲୀପ, ତାଙ୍କ ଦିଲୀପ ରାୟ ଯେ କ୍ୟାମେରାମ୍ୟାନ୍, ତାଙ୍କର ପ୍ରତ୍ୟେକ ଫିଲ୍ମରେ ସେ କରନ୍ତି। ଆଉ ସବୁବେଳେ ମୁନା ଭାଇ ତାଙ୍କ ଥ୍ରୁରେ ମୋ ପାଖକୁ ମେସେଜ୍ ପଠାନ୍ତି, ମୁଁ ତାଙ୍କ ଥ୍ରୁରେ ମୁନା ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ। କିନ୍ତୁ ଏବେ ସେ ଆୱାର୍ଡ ପାଇଥିଲେ ତାଙ୍କ ଫିଲ୍ମ, ମୁଁ ସମସ୍ତଙ୍କୁ ଫୋନ୍ କରିକି ୱିଶ୍ କରିଥିଲି। ମୋତେ ଆଜି ମାନେ ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଅନେକ ଚଳଚ୍ଚିତ୍ର ତାଙ୍କ ସହିତ କରିଛନ୍ତି, ଅଭିନୟ କରିଛନ୍ତି ତାଙ୍କର ଚଳଚ୍ଚିତ୍ର ସବୁବେଳେ କଥାବାର୍ତ୍ତା ହଉ ଯେ ଆମେ ଆଉ ଗୋଟେ ନେକ୍ସଟ ଫିଲ୍ମ କରିବା। ସେ ମତେ ଲାଷ୍ଟ କହିଥିଲେ ଯେ ରଶ୍ମି ମୁଁ ଆଉ ଗୋଟେ ଫିଲ୍ମ କରିବି ତମ ସାଙ୍ଗରେ, ନିଶ୍ଚୟ ଗୋଟେ କରିବି। ଏଇ କଣ ଅନୁଭୂତି ଥିଲା ମ୍ୟାଡମ? ମୁଁ ପୁରା କହୁଛି ତାଙ୍କର ଫିଲ୍ମ ମେକିଂ ଏକଦମ ଅଲଗା। ସେ ଆମ ଭଳିଆ କମର୍ସିଆଲି ମାନେ ଏମିତି ନୁହେଁ କି ସକାଳ 9ଟା ବେଳେ ସୁଟ୍, ହଠାତ୍ ତାଙ୍କର ମୁଡ୍ ହବ, ସେ ସକାଳେ ଗୋଟେ କ୍ୟାମେରା ଧରିକି ଯିବ, ତାପରେ ହଠାତ୍ କହିଦେବେ ରଶ୍ମି ମୋର ଶୀତରାତ୍ରିର ଯାହା ଏକ୍ସପିରିଏନ୍ସ କହୁଛି ମତେ କହିବେ ରଶ୍ମି ଏଇଠୁ ସେଇ ପର୍ଯ୍ୟନ୍ତ ଚାଲ, ମୁଁ ଚାଲିଥିବି ଚାଲିଥିବି ଯେପର୍ଯ୍ୟନ୍ତ ସେ କଟ୍ ନ କହିଥିବେ। ତାଙ୍କର ଗୋଟେ ଅଲଗା ପ୍ରକାର ନିର୍ଦ୍ଦେଶନାର ଗୋଟେ, ମାନେ ମୁଁ ଏତେ ଡିରେକ୍ଟରଙ୍କ ସାଙ୍ଗେ କାମ କରିଛି କିନ୍ତୁ ତାଙ୍କର ନିର୍ଦ୍ଦେଶନାର ଷ୍ଟାଇଲ ହଉଛି ଏକଦମ ଭିନ୍ନ। ସେ ନିଜ ହିସାବରେ ଫିଲ୍ମ କରନ୍ତି, ସେ ବହୁତ ସମୟ ନିଅନ୍ତି, ବହୁତ ଭାବି ଚିନ୍ତିକି ସେ ଫିଲ୍ମ କରନ୍ତି। ମତେ ଭାରି କଷ୍ଟ ଲାଗୁଛି ଆଜି, ମାନେ ମୁନା ଭାଇଙ୍କୁ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଗୋଟେ ବିରାଟ ବଡ ଟ୍ୟାଲେଣ୍ଟେଡ୍ ଡିରେକ୍ଟର ପୁରସ୍କୃତ ହୋଇଥିଲା, ନ୍ୟାସନାଲ ଆୱାର୍ଡ ପାଇଥିଲା। ଆମକୁ ସେ ଜାଣିଛନ୍ତି, ସେ ଏତେ କମ ପଇସାରେ ଷ୍ଟାର୍ଟ କରିଥିଲେ, 76ରେ ଯଦିଓ ଏ ଫିଲ୍ମ ଟି ଆରମ୍ଭ ହେଇଥିଲା, 80 ପର୍ଯ୍ୟନ୍ତ ପଇସା ଅଭାବରୁ ସେ ସେଇ ପାରିନଥିଲା। କାରଣ ଆମର ପ୍ରତ୍ୟେକ ଦିନ ମୋ ମନେ ଅଛି ବାଲିଆରେ ଗୋଟେ ସମସ୍ତଙ୍କ ଘରେ ଆମେ ରହିଥିଲୁ, ମାନେ ସେଠି ଯାହା ସକାଳେ ରନ୍ଧାଯାଏ, ମାନେ ବହୁତ କମ ପଇସାରେ ବହୁତ କଷ୍ଟେ ମଷ୍ଟେ ଆମର ସୁଟିଂ ଚାଲିଥିଲା। ସେତେବେଳେ ଥିଲେ ସମ୍ପଦ ମହାପାତ୍ର, ରାଜୁ ମିଶ୍ର, ଆଉ ବିବେକ, ଏମାନେ ସବୁ, ତାପରେ ପ୍ରଣବ ପଟ୍ଟନାୟକ, ଏମାନେ ପ୍ରଣବ ମିଶ୍ର ବୋଧେ, ଏମାନେ ସବୁ ଗୋଟେ ଗୋଟେ ଗ୍ରୁପ, ସବୁ ପୁନା ଇନଷ୍ଟିଚ୍ୟୁଟରୁ ସମସ୍ତେ ପାସ୍ କରିକି ଆସିଥିଲେ। ଆଉ ଏଇ ଗ୍ରୁପ ଟି ସେଇ ପ୍ରଥମ ସେ ଗୋଟେ କଳାତ୍ମକ ଫିଲ୍ମ ଆରମ୍ଭ କଲେ, ଆଉ ମୁନା ଭାଇ ଥିଲେ ଡିରେକ୍ଟର। ଆଉ ଏତେ ଭଦ୍ର, ଏତେ ନମ୍ର, ଏତେ ମାନେ ତାଙ୍କର ଚେହେରା, ସେ କେବେ ଡିରେକ୍ସନ ଦଉଥିବେ ମୁଁ ସବୁବେଳେ ଭାବେ ଯେ ମୁନା ଭାଇ ମତେ ଟିକେ ଚାହିଁକି ହେଲେ କିଛି କୁହନ୍ତୁ, କିନ୍ତୁ ସେ କେବେ ମାନେ ମୁହଁକୁ ଚାହିଁକି ଡିରେକ୍ସନ ଦେବେନି କି କିଛି କହିବେନି, ସବୁବେଳେ ତାଙ୍କ ଆଖିଟି। ମ୍ୟାଡମ ଆମେ ଶୁଣିଛୁ ଯେ ସୁଟିଂ ସେଟରେ ଆକ୍ଟର ଆକ୍ଟ୍ରେସ ଙ୍କର ମୁଡ କୁ ସେ ବହୁତ ଗୁରୁତ୍ୱ ଦେଉଥିଲେ, ଏଇଟା ଏକଦମ ସତ କଥା। ସେ ବୁଝେଇ ଦେବେ ଏକଦମ, ତମକୁ ସମୟ ଦେବେ, କେବେ ତରତରରେ ନଥିବେ, ତାଙ୍କ ପାଇଁ ଟାଇମ ବାଉଣ୍ଡ କିଛି ନାହିଁ। ଆମେ ଯେମିତି କହୁଛେ ଏଇ ସର୍ଟ ହେଲା ରେଡି ହୁଅ, ଏମିତି ଦୌଡ଼ା ଦୌଡ଼ି କିଛି ନାହିଁ। ବୁଝେଇ ଦେଲେ ଶାନ୍ତ ଭାବରେ କ୍ୟାମେରାଟି ରଖିବେ,
आर्टिस्ट को छाड़ देबे आर्टिस्ट जहा करिवो बुझे देबे किंतु कोन को दरकार तांखर आ जदि खराब भी हला किछि कहिबेनि पूर्ली आसी पूर्ण कहिबे जेकन सेतळ को मु एकदम नुआ थाए सेतळ मु गोटे शेषश्रवण भलिया पिक्चर करी थाए शीतरातिर तांखर को भलिया चरित्र दरकार केमिति से चरित्रटी व्यवहार करिवो मु एते नुआ थिले किंतु अति सुंदर भाबरे मते बुझौथिले अति सुंदर भाबरे पूरा छाडी दउथिले बहुत दुख लागछि बुम किछ बुझि पारुनि आज्ञा आम सहित रही है महाश्वेता मैडम अनेक अनेक धन्यवाद मैडम आम सहित आलोचना करथिबारु एवं निजर अनुभूति कौन रही आपणकर श्रीयुत महापात्र सहित ताहा आम सहित बांटिथिबारु